1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଏହି ସ୍ୱାଧୀନତା ସହିତ ଘଟିଥିଲା ଏକ କଳା ଅଧ୍ୟାୟର କାହାଣୀ, ଯାହାକି ଭାରତ ଓ ପାକିସ୍ତାନର ବିଭାଜନ। କିନ୍ତୁ ଏହି ରେଖା ମଣିଷର ହୃଦୟରେ ଘୃଣା ଓ ରକ୍ତର ଧାରା ପ୍ରବାହିତ କଲା। ଗତକାଲି ଯେଉଁମାନେ ଭାଇଚାରାର ଗୁଣଗାନ କରୁଥିଲେ, ସେଦିନ ପରସ୍ପରର ଶତ୍ରୁ ହୋଇଗଲେ। ପ୍ରଥମେ ତ ଲାହୋର ଷ୍ଟେସନରେ ହିଁ 43 ଜଣ ହିନ୍ଦୁକୁ ମାରି ଦିଆଗଲା ଏବଂ ଯେତେବେଳେ 13 ଅଗଷ୍ଟରେ ଲାହୋର ମୋଗଲପୁର ଷ୍ଟେସନରୁ ଅମୃତସର ପାଇଁ ଟ୍ରେନ୍ ବାହାରିଥିଲା, ତ ସେଇଥିରେ ଅମୃତସର କୌଣସି ଜୀବିତ ମଣିଷ ପହଞ୍ଚି ନଥିଲେ। ଟ୍ରେନ୍ ଶବରେ ଭର୍ତ୍ତି ହୋଇଗଲା, ଚାରିଆଡ଼େ ରକ୍ତ ଓ ଶବ ଥିଲା। 17 ଅଗଷ୍ଟର ସନ୍ଧ୍ୟାବେଳେ ପାକିସ୍ତାନର ଯେଉଁ ଟ୍ରେନ୍ ଅମୃତସର ରେଲୱେ ଷ୍ଟେସନକୁ ଆସିଥିଲା, ସେଥିରେ କେବଳ ଶବ ହିଁ ଶବ ଥିଲା ଓ ଟ୍ରେନ୍ର ଶେଷ ଡବାରେ ଗୋଟେ କପଡ଼ା ଲାଗିଥିଲା, ଯେଉଁଥିରେ ଲେଖାଯାଇଥିଲା କି ଏହି ପୁରସ୍କାର ନେହେରୁ ଓ ପଟେଲଙ୍କ ପାଇଁ। ସ୍ୱାଧୀନତାର ଛାତିଥରା ଏହି ଦୃଶ୍ୟ ଜଣାଇବା ପାଇଁ କାଫି ଥିଲା କି ପାର୍ଟିସନ୍ କେତେ ଠିକ୍ ଭାବରେ ହୋଇଛି। 1947ରେ ଭାରତ ପାର୍ଟିସନର ଦୁଃଖ ସବୁଠାରୁ ଅଧିକ ମହିଳାମାନେ ହିଁ ସହିଥିଲେ। ଆନୁମାନିକ ଅନୁସାରେ ଏହି ସମୟରେ 75,000ରୁ 1 ଲକ୍ଷ ମହିଳାଙ୍କର ଅପହରଣ କେବଳ ହତ୍ୟା ଓ ବଳାତ୍କାର ପାଇଁ ହୋଇଥିଲା। ବିଭାଜନର ନିଷ୍ପତ୍ତି ଯେତିକି ସହଜ ଥିଲା, ଏହାର ପ୍ରକ୍ରିୟା ଖୁବ୍ ଜଟିଳ ଥିଲା। ଅନେକ ଲୋକଙ୍କର ଘର ସମ୍ପତ୍ତି ପରିବାର ନଷ୍ଟ ହୋଇଗଲା। ଦଙ୍ଗା ଏବଂ ହିଂସାର ନିଆଁରେ ଅନେକ ଜୀବନ ଚାଲିଗଲା। ସ୍ୱାଧୀନତାର ଖୁସିଠୁ ବିଭାଜନର ଦୁଃଖ ଖୁବ୍ ଅଧିକା ଥିଲା। ବିଭାଜନ ପାଇଁ କାଗଜରେ ଥିବା ଗାର ଅନେକ ଲୋକଙ୍କର ଘରବାଡ଼ି, ପର୍ବତ, ପାହାଡ଼, ନଦୀ, ଝରଣାକୁ ଭାଗ କରିଦେଲା।